ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବର୍ଷା। କୋଉ ପୋଜିସନରେ ଗାଣ୍ଡିରେ ଗେହିଲେ ବେଶୀ ମଜା ଲାଗିଥାଏ? କୋଉ ପୋଜିସନରେ ଗାଣ୍ଡିରେ ଗେହିଲେ ବେଶୀ ମଜା ଲାଗିଥାଏ? ଉତ୍ତର, ଠିଆ ହେଇକି ଗାଣ୍ଡିରେ ଗେହିଲେ। ବିଆରେ ବାଣ୍ଡ ପୁରେଇଲେ କେମିତି ଲାଗିଥାଏ? ବିଆରେ ବାଣ୍ଡ ପୁରେଇଲେ କେମିତି ଲାଗିଥାଏ? ଉତ୍ତର, ଗରମ ଲାଗିଥାଏ। କେମିତି କହିଲେ ବାଣ୍ଡରୁ ଶୀଘ୍ର ବୀର୍ଯ୍ୟ ବାହାରି ନଥାଏ? କେମିତି କହିଲେ ବାଣ୍ଡରୁ ଶୀଘ୍ର ବୀର୍ଯ୍ୟ ବାହାରି ନଥାଏ? ଉତ୍ତର, ଠିଆ ହେଇକି ଗେହିଲେ। ଟାଇଟ୍ ବିଆରେ କେମିତି ବାଣ୍ଡ ପୁରେଇବେ? ଟାଇଟ୍ ବିଆରେ କେମିତି ବାଣ୍ଡ ପୁରେଇବେ? ଉତ୍ତର, ବାଣ୍ଡରେ ତେଲ ମାରିକି। ଢିଲା ବିଆରେ କିପରି ଗେହିଲେ ମଜା ଲାଗିଥାଏ? ଢିଲା ବିଆରେ କିପରି ଗେହିଲେ ମଜା ଲାଗିଥାଏ? ଉତ୍ତର, ଝିଆର ଦୁଇ ଗୋଡ଼କୁ ଜାକିକି ଗେହିଲେ। ସିଲ୍ ଖୋଲିନଥିବା ଝିଅକୁ କେମିତି ଗେହିମ୍ବା କଥା? ସିଲ୍ ଖୋଲିନଥିବା ଝିଅକୁ କେମିତି ଗେହିମ୍ବା କଥା? ଉତ୍ତର, ଗୋଡ଼ ଫାଡ଼ିକି। ଝିଅମାନେ ଗାଣ୍ଡିରେ ଗେହିମ୍ବା ପାଇଁ କାହିଁକି ରାଜି ହୋଇନଥାନ୍ତି? ଝିଅମାନେ ଗାଣ୍ଡିରେ ଗେହିମ୍ବା ପାଇଁ କାହିଁକି ରାଜି ହୋଇନଥାନ୍ତି? ଉତ୍ତର, ଗାଣ୍ଡି ପୋଡ଼ିବ ବୋଲି। କ'ଣ କଲେ ଝିଅମାନେ ଗେହିମ୍ବା ପାଇଁ ପାଗଳ ହେଇଯାଆନ୍ତି? କ'ଣ କଲେ ଝିଅମାନେ ଗେହିମ୍ବା ପାଇଁ ପାଗଳ ହେଇଯାଆନ୍ତି? ଉତ୍ତର, ବିଆରେ ଜିଭ ମାରି ଚାଟିଲେ। ଝିଅମାନଙ୍କୁ କେତେ ସମୟ ଗେହିଲେ ପୁରା ଥଣ୍ଡା ପଡ଼ିଯାଆନ୍ତି? ଝିଅମାନଙ୍କୁ କେତେ ସମୟ ଗେହିଲେ ପୁରା ଥଣ୍ଡା ପଡ଼ିଯାଆନ୍ତି? ଉତ୍ତର, 20-25 ମିନିଟ। କେମିତି ଗେହିଲେ ବାଣ୍ଡରୁ ବୀର୍ଯ୍ୟ ଜଲ୍ଦି ବାହାରି ନଥାଏ? କେମିତି ଗେହିଲେ ବାଣ୍ଡରୁ ବୀର୍ଯ୍ୟ ଜଲ୍ଦି ବାହାରି ନଥାଏ? ଉତ୍ତର, ଅଲଗା ଅଲଗା ପୋଜିସନରେ ଗେହିଲେ।